नमस्कार प्रतिदिन को स्वागत करजेश नजपकार बाहर लाइन सुप्रे विरोधी चाप आगे मुंड नुआईले सरकार सर्वदल बैठक को आसिले मुख्यमंत्री तथापि बाहर निष्कर्ष 2015 राज्य में बढ़ी अपराध बलात्कार मामला 13% वृद्धि विधानसभा उपस्थापित है गृह विभाग श्वेतपत्र विरोधी समालोचना खणि निलामी में विलंब नहीं राज्य को दोष देला केन्द्र कहला जंगल और परिवेश मंजूरी लगे ठिक समय आवेदन राज्य सरकार का खंडन प्रकाश पाला आईएएस रिजल्ट दिल्ली टीना डाबी टप्पर 26 रैंक में ओडिशार दिव्यज्योति परिडा सिविल सर्विस में मोट 1078 जन कृतकार्य एथर ऑफलाइन रे हेबो उत्कल विश्वविद्यालय एडमिशन सप्ताह मध्ये द्वितीय थर वेबसाइट हैक पर कर्तृपक्ष निष्पत्ति जून 7 जाए बढ़ला आवेदन तारीख इच्छाधीन कोटाठारू पानी जल और जंडिस नगर उन्नयन विभाग को नाकेदम कर समस्या उपरे समस्या देखा मंत्री पुष्पेन्द्र सिंह देव रिपोर्ट का गंजाम अतनी गांव मायानगरी मुंबई बॉलीवुड कोरियोग्राफर और स्टंटमैन भाव बढ़ुची विक्रम स्वाई ख्याति साजिले टाइगर श्रॉफ और श्रद्धा कपूर डांसिंग देखा संपूर्ण खबर सर्वदलीय बैठक को आसिले मुख्यमंत्री तथापि बाहरी पार्ला ना निर्जास आईनगत तो प्रतिबंधक गृह में जस्टिस दास कमिशन को मंत्यव्य बृत्ति दिजाई बैठक पर शासक दल मुख्य सचेतक आनंद दास विरोधी दल नेता नरसिंह मिश्र कहते आलोचना सफल होनी कि संपूर्ण विफल होनी गत सप्ताह जस्टिस एमएम दास बयान मंत्री संजीत दास वर्मा चिटफंड लिंक और बीजेडी अकाउंट रे जमा टंका को नहीं विधानसभा रे अचलावस्था सृष्टि होइतिला ए सब प्रसंग रे मुख्यमंत्री को विवृति दाबी करथिले विरोधी विवृति न देबारो मुख्यमंत्री को इस्तफा दाबी रे भी अड़ी बसथिले कांग्रेस और बीजेपी अचलावस्था दूर पय आज सका 9:30 रे बाचस्पति सर्वदलीय बैठक डाकिथिले भी यह सफल होइनथिला परे प्रश्नकाल रे विरोधी को नाराबाजी जोगु गृह मुलतवी होइतिला बारंबार मुलतवी परे संध्या रे बाचस्पति डाकिथिबा सर्वदलीय बैठक रे मुख्यमंत्री जोग देथिले आमे दाबी करितुलु आलोचना रे मुख्यमंत्री सामिल हुंतु आलोचना परे मध्य कौनसी निष्कर्ष वर्तमान सुधा बाहरी नाही पुनर्बार काली आलोचना करा जीवो वर्तमान सुधा सफल है ही नहीं आलोचना किंतु संपूर्ण विफल हला बोलिकिरी कह जाई परिबो नाही मुख्यमंत्री जेतेबेले उपस्थित रहउछंती निश्चय आमे जो प्रश्न करितुलु जो चारिटी प्रश्न करितुलु चारिटी प्रश्नर उत्तर मिली जीवो किंतु कौनसी उत्तर मिललाने एटा दुर्भाग्य आम पाई गृहर नेता हाउस को किमिति कंट्रोल ने भी से देख तांकर अछि किंतु सेटा किछि कले नाही एवं आईनगत समस्या प्रकृत रे अछि जुडिशियरी उपरे हाईकोर्ट उपरे बा जते जुडिशियल प्रोसेस ऑफ जुडिशियरी इज गोइंग ऑन तेनो प्रोसेस उपरे कौनसी कमेंट करा जाई पारिबो कि नाही विफल तो हेइनि बोली मु भाबुछि विफल हेइनि बोली मु भाबुछि विफल तो हेइनि विफल सफल हेइछि निश्चय मु भाबुछि सर्वभारतीय प्रशासनिक सेवा बा सिविल सर्विस परीक्षा फल प्रकाश पाई दिल्ली झील टीना डाबी आईएएस टॉपर होती अमीरुल सफी खान द्वितीय स्थान में रही बेले तृतीय स्थान में अच्छा जस्मित सिंह सांधु ओडिशार दिव्यज्योति परिडा 26 नंबर रैंक रे अछंती सेहिपरि ओडिशार लोकेश मिश्र 44 और ऋषि त्रिपाठी 45 नंबर स्थान रे अछंती मोट 1078 जन प्रार्थी सिविल सर्विस रे कृतकार्य होइछंती एमानक मधेरे साधारण वर्गर 499 ओबीसी रो 314 एससी वर्गर 176 और एसटी वर्गर 99 जन प्रार्थी अछंती हुआ है कि शायद सिलेक्शन हो जाए बट रैंक 1 ये तो सोचा नहीं था एक सपने जैसा लग रहा है तैयारी में मेहनत तो इतनी ज्यादा कि बहुत खुशी हो रही है कि चलो सफर खत्म हुआ सिलेक्शन हो गया काफी मेहनत लगी वेल आई हैव बीन अ टॉपर इन माय स्कूल आई हैव बीन अ टॉपर इन माय कॉलेज आई हैव ऑलवेज लव्ड स्टडिंग एंड मुझे पढ़ने में कभी डर नहीं लगा चाहे 10 घंटे पढ़ना हो 14 घंटे पढ़ना हो 8 घंटे पढ़ना हो इतनी ज्यादा टफ कंपटीशन है हर स्ट्रीम के बच्चे बैठते हैं और मैं सिर्फ 22 हूं मुझसे कितने कितने बड़े लोग बैठे हैं तो पेशेंस फोकस डिसिप्लिन फैमिली सपोर्ट आई थिंक ऑल ऑफ दिस वर्क इन माय फेवर बापा मान करो आशा सफल करिबा छी सेटा मुताई बहुत बड़ा कथा चेस्टा चलता तेणु एवं जाओ हो गला गोटे भल खबर ये प्रोत्साहन में आगू बढ़ी एक्जाम
ଅଛି ଇମ୍ପୋର୍ଟାଣ୍ଟ, ସେମାନଙ୍କ ଏକ୍ସାମ୍ପଲ୍ ଦେଖିକି ମୁଁ ଆଗକୁ ବଢ଼ିଛି, ତ ସେମାନଙ୍କ ପାଇଁ ହିଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ପରୀକ୍ଷା ପାଇଁ ଦେଖନ୍ତୁ, ମୁଁ ଦିଲ୍ଲୀରେ ମୋର ମାଷ୍ଟର୍ସ ଥିଲା ବଟନୀ ଡିପାର୍ଟମେଣ୍ଟରୁ, ଦିଲ୍ଲୀ ୟୁନିଭର୍ସିଟି, ତାପରେ ମୁଁ ଏଠି ରହିକି ପ୍ରିପାରେସନ କରୁଛି। ଯିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। 2014 ଅପେକ୍ଷା 2015 ରାଜ୍ୟରେ ଅପରାଧ ହାର 10% ବଢ଼ିଛି। ବିଧାନସଭାରେ ଉପସ୍ଥାପିତ ଗୃହ ବିଭାଗର ଶ୍ୱେତପତ୍ରରେ ରହିଛି ଏହି ତଥ୍ୟ। ସେହିପରି ବଳାତ୍କାର ମାମଲା ବି ଉଦ୍ବେଗଜନକ ଭାବେ 13% ବଢ଼ିଛି। ତେବେ 11 ଜିଲ୍ଲାରେ ମାଓ ସମସ୍ୟା ସୁଧୁରୁଥିବା ଦାବି କରିଛନ୍ତି ସରକାର। 2015 ଅପରାଧ ରେକର୍ଡର ଏ ହେଉଛି ସରକାରଙ୍କ ଦସ୍ତାବିଜ। ଏଥିରେ ସରକାର ମାନିଛନ୍ତି ରାଜ୍ୟରେ ବଢ଼ିଛି ଧର୍ତ୍ତବ୍ୟ ଅପରାଧ। 2014 ରୁଜୁ ହୋଇଥିଲା 93,657 ଧର୍ତ୍ତବ୍ୟ ମାମଲା। 2015 ଏହି ସଂଖ୍ୟା ବଢ଼ି ହୋଇଛି 1,03,200। ଏଥିରୁ 99,129 ମାମଲା ସତ ବୋଲି କହିଛନ୍ତି ସରକାର। ମାତ୍ର 69,955 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଧର୍ତ୍ତବ୍ୟ ଅପରାଧ ବଢ଼ିଛି 10%। ନଜର ପକାନ୍ତୁ ବଳାତ୍କାର ମାମଲା ଉପରେ। 2014 ରୁଜୁ ହୋଇଥିଲା 2011 ମାମଲା, 2015 ହୋଇଛି ଏହାଠାରୁ 13% ଅଧିକ 2,286 ମାମଲା। ଯୌତୁକ ମାମଲା ବି 9% ବଢ଼ିଛି। ଅପରାଧ ବଢ଼ିଥିବାରୁ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ ଦଳ ନେତା। ବିଜେପି କହିଛି ଶ୍ୱେତପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରାଯାଇଛି। ରାଜ୍ୟରେ ଅପରାଧ ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଶେଷ କରି ନାରୀ ଧର୍ଷଣ ମାତ୍ରା ଅତ୍ୟଧିକ ବଢ଼ିଯାଇଛି, ଦୋଷୀ ଦଣ୍ଡିତ ହେଉନାହାନ୍ତି। ଏଇଟା ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା ଯେ ଶ୍ୱେତପତ୍ରରେ, ଯଦି ହ୍ୱାଇଟ୍ ପେପର୍ ବୋଲିକରି କୁହାହେଉଛି, ଏଥିରେ ଯାହା ଖରାପ ଚାଲିଛି, ଯାହା ଦୁଃସ୍ଥିତି ଅଛି, ଯାହା ଅବ୍ୟବସ୍ଥା ଅଛି, ତାହା ବି ପ୍ରତିଫଳିତ ହେବାର ଆବଶ୍ୟକତା ଅଛି, ଯାହାକି ମୁଖ୍ୟମନ୍ତ୍ରୀ ପ୍ରତିଫଳିତ କରୁନାହାନ୍ତି। ଖାଲି ନିଜର ଗୁଣଗାନ କରିବା ପାଇଁ ଶ୍ୱେତପତ୍ର କେବେ ବି ଯୁକ୍ତିଯୁକ୍ତ ନୁହେଁ, ଏଇଟା ନିନ୍ଦନୀୟ। ଲେଫ୍ଟ ୱିଙ୍ଗ୍ ଏକ୍ସଟ୍ରିମିଷ୍ଟ ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପ, ସେ ଓଡ଼ିଶାରେ ସବଷ୍ଟାନ୍ସିଆଲି କମିଛି। ରମେଶ ଜେନାଙ୍କ କେସ୍ ହଉ ବା ଏଠି ଧଳ ବ୍ରଦର୍ଶର କେସ୍ ହଉ, ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ଭାବରେ ଅପରାଧୀମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି, ଏବଂ ନ୍ୟାୟିକ ପ୍ରକ୍ରିୟା ଭିତରେ କେତେ ଅଧିକ ଦୋଷୀ ଦଣ୍ଡିତ ହେବେ ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ମାଓ ସମସ୍ୟାରେ ଉନ୍ନତି ହୋଇଥିବା ଦର୍ଶାଇଛନ୍ତି ସରକାର। 11 ଜିଲ୍ଲାରେ ମାଓ ସ୍ଥିତିରେ ସୁଧାର ଆସିଥିବା କୁହାଯାଇଥିବା ବେଳେ 8 ଜିଲ୍ଲାରେ ଏହା ଏବେ ବି ଚ୍ୟାଲେଞ୍ଜିଂ ରହିଛି। 2015 62 ମାଓ ହିଂସା ଯୋଗୁଁ 26 ସାଧାରଣ ଲୋକ, 9 ମାଓବାଦୀ ଓ 4 ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ସେହିପରି ଆତଙ୍କବାଦ କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ସରକାର। ଅଣପଞ୍ଜିକୃତ ମାଦ୍ରାସା ଚଳାଇଥିବା ଅବଦୁର ରେହମାନର ଗିରଫ, ପୁରୀ ଷ୍ଟେସନ ପୋଡ଼ିରେ ରାମଚନ୍ଦ୍ରନ ସୁବାସର ସମ୍ପୃକ୍ତି ଓ ଚାନ୍ଦିପୁରରେ ଗୁପ୍ତଚର କାମ କରିବା ଅଭିଯୋଗରେ ଗିରଫ ହୋଇଥିବା ଈଶ୍ୱର ବେହେରା କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ସାରଥୀ ଓ ସୁର ବାବାଙ୍କ ଗୁପ୍ତ ଓ ଅନୈତିକ କାରବାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହୋଇଥିଲା ବୋଲି ଶ୍ୱେତପତ୍ରରେ କହିଛନ୍ତି ସରକାର। ତେବେ ସ୍ଥାନୀୟ ପ୍ରଶାସନ ଓ ପୋଲିସର ପଦକ୍ଷେପ ଯୋଗୁଁ ଏହାକୁ ନିୟନ୍ତ୍ରଣ କରାଯାଇଥିଲା ବୋଲି ଉଲ୍ଲେଖ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି। ଖଣି ନିଲାମିରେ ବିଳମ୍ବକୁ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ରାଜ୍ୟ ସରକାର ଠିକ୍ ସମୟରେ ଆବେଦନ କରୁନଥିବାରୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବାରେ ଡେରି ହେଉଥିବା କହିଛନ୍ତି ମନ୍ତ୍ରଣାଳୟର ଆଇଜି ଦୀପକ ସିହ୍ନା। ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ସେ ଏହି ମତ ରଖିଛନ୍ତି। ଖଣି ଅଞ୍ଚଳର ବିକାଶ ଓ ପରିବେଶ ସୁରକ୍ଷା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। କାହିଁକି ବିଳମ୍ବ ହେଉଛି ଖଣି ନିଲାମୀ ପ୍ରକ୍ରିୟା? ଖଣି ଖନନ ନେଇ କାହିଁକି ମିଳିପାରୁନି ଜଙ୍ଗଲ ଓ ପରିବେଶ ମଞ୍ଜୁରୀ? ନିଲାମୀ ପ୍ରକ୍ରିୟାରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କେନ୍ଦ୍ର। ରାଜ୍ୟ ସରକାରମାନେ ଠିକ୍ ସମୟରେ ଆବେଦନ କରୁନଥିବା କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆଇଜି ଦୀପକ ସିହ୍ନା। ରାଜ୍ୟ ସରକାରମାନେ ଉପଯୁକ୍ତ ତଥ୍ୟ ଓ ସଠିକ୍ ଶୈଳୀରେ ଆବେଦନ କରୁନଥିବା ସେ କହିଛନ୍ତି। ଜଙ୍ଗଲ ଜମି କିସମ ପରିବର୍ତ୍ତନ ବ୍ୟବସ୍ଥାର ସରଳୀକରଣ ସତ୍ତ୍ୱେ ରାଜ୍ୟଗୁଡ଼ିକ ତା'ର ଫାଇଦା ନେଇପାରୁନଥିବା ସେ ମତ ରଖିଛନ୍ତି। We are trying to bring down the number of days taken in sanctioning the cases in the state level. But most of the cases, the delay is at the state level because we are not receiving the proposal in the proper format. And if it is received, it may not be, it is sometimes not complete in all respects. So that is the cause of delay. ତେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆଇଜିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। 3 ତଳୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କେନ୍ଦ୍ର ଏଇ ଯାଏଁ ଅନୁମତି ଦେଇନଥିବା ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପାଲଟା ଅଭିଯୋଗ କରିଛି। ସିହ୍ନାଙ୍କ ଅଭିଯୋଗ ନେଇ ମଧ୍ୟ ରାଜ୍ୟ ଖଣି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଖଣି ପାଇଁ ଯାହା ପରିବେଶ ପାଇଁ ଯାହା ଆମେ ଠିକ୍ରେ ଅନେକ ସମୟରେ ଠିକ୍ ଦେଇଥାଉ, ସେ କୌଣସି ସ୍ପେସିଫିକ୍ କେଉଁଟାରେ ହେଲେ କେଉଁଟାରେ ଦିଆ ହେଇନି ସେ କଥା କହିଲେ ସିନା ଆମେ ତା'ପରେ କିଛି କମେଣ୍ଟ କରନ୍ତେ, ଆମର ଆମେ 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 ଚେଷ୍ଟା କରୁଛୁ ସବୁବେଳେ ଠିକ୍ ଭାବରେ ଦେବା ପାଇଁ। ଓଡ଼ିଶା ସମେତ ସାରା ଦେଶରେ ଖଣି ଖନନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ କର୍ମଶାଳାରେ ଆଲୋଚନା କରାଯାଇଛି। ତା ସାଙ୍ଗକୁ ଖଣି ଅଞ୍ଚଳରେ ସାମାଜିକ ଓ ଆର୍ଥିକ ବିକାଶ ସାଙ୍ଗକୁ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଲିଜ୍ଧାରୀଙ୍କ ବିଭିନ୍ନ ସମସ୍ୟା ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ହମ୍ ଲୋକ ଦେଖନା ହେ କି ୱାଟ୍ ଇଜ୍ ଦ ରାଇଟ୍ ସଲ୍ୟୁସନ୍ ୱିଚ୍ କ୍ୟାନ୍ ଆଡ୍ରେସ୍ ଦି କନ୍ସର୍ନ୍ସ ଅଫ୍ ଦ କମ୍ୟୁନିଟି ଗଭର୍ଣ୍ଣମେଣ୍ଟ କା ଜୋ ଲଜ୍ ହେ ଆଣ୍ଡ ହାଉ ଇଟ୍ କ୍ୟାନ୍ ଆଡ୍ରେସ୍ ଦି କନ୍ସର୍ନ୍ସ ଅଫ୍ ଦ ଇଣ୍ଡଷ୍ଟ୍ରି ବିକଜ୍ ୟେ ବି ଏକ ବାତ୍ ହେ କି ହମ୍ ଲୋକ ଦେଖନା ହେ କି କୈସେ ଇଣ୍ଡଷ୍ଟ୍ରି का कॉस्ट, हाउ इज द कॉस्ट ऑफ इंडस्ट्री बीइंग एड्रेस्ड, क्योंकि जैसे ईज ऑफ बिजनेस पर बहुत ध्यान दे रहा है, कॉस्ट ऑफ बिजनेस में भी ध्यान देना चाहिए, बिकॉज अनलेस अ बिजनेस इंडस्ट्री इज कॉम्पिटेटिव इन्वेस्टर्स विल नॉट कम। भुवनेश्वर रो कैमरा पर्सन पंकज को सह थबीर सामल और अरिंदम दास को रिपोर्ट ओटीवी। ଏଥର ଅଫ୍ଲାଇନ୍ରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିସନ୍। ସପ୍ତାହକ ମଧ୍ୟରେ ବିଶ୍ୱବିଦ୍ୟାଳୟର ୱେବ୍ସାଇଟ୍କୁ ଦ୍ୱିତୀୟ ଥର ଲାଗି ହ୍ୟାକ୍ କରାଯିବା ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସପ୍ତାହକ ଭିତରେ ଦୁଇ ଦୁଇ ଥର ହ୍ୟାକ୍ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ୱେବ୍ସାଇଟ୍, ତା ପୁଣି ଆଡମିସନ୍ ସିଜିନ୍ରେ। ଗଲା ତିନି ତାରିଖର ହ୍ୟାକିଂ ପରେ ଗତକାଲି ଅପରାହ୍ନରେ ବିଶ୍ୱବିଦ୍ୟାଳୟର ଇ ଆଡମିସନ୍ ୱେବ୍ସାଇଟ୍କୁ ପୁଣି ଟାର୍ଗେଟ୍ କରିଥିଲେ ହ୍ୟାକର। ଏହାକୁ ନେଇ ୱେବ୍ସାଇଟ୍କୁ ବନ୍ଦ କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହି ଘଟଣାକୁ ନେଇ କ୍ରାଇମ୍ବ୍ରାଞ୍ଚ ସାଇବର ସେଲ୍ରେ ମଧ୍ୟ ଅଭିଯୋଗ କରାଯାଇଛି। ସେପଟେ ହ୍ୟାକିଂ ସତ୍ତ୍ୱେ ୱେବ୍ସାଇଟ୍ର ତଥ୍ୟ ସୁରକ୍ଷିତ ଥିବା ପିଜି କାଉନ୍ସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆମର ସିକ୍ୟୁରିଟି ଫିଚର୍ସ ଅଛି, ଆମେ ସିକ୍ୟୁରିଟି ଅଡିଟ୍ ମଧ୍ୟ ଚେଷ୍ଟା କରିକି ତାକୁ ଆମେ କରାଉଛୁ, କିନ୍ତୁ ତଥାପି ହ୍ୟାକିଂ ହେଇଯାଉଛି। ୟା ପରେ ଆମେ ଯାହା କରିବୁ ସେଇଟା ଫୁଲ୍ ପ୍ରୁଫ୍ କରିବୁ ବୋଲି ଆମର ବିଶ୍ୱାସ। ବିଶ୍ୱବିଦ୍ୟାଳୟ ୱେବ୍ସାଇଟ୍କୁ ବାରମ୍ବାର ହ୍ୟାକିଂ କରାଯାଉଥିବାରୁ ଚଳିତ ବର୍ଷ ଅଫ୍ଲାଇନ୍ରେ ଆଡମିସନ୍ ଲାଗି ନିଷ୍ପତ୍ତି ନେଇଛି ପିଜି କାଉନ୍ସିଲ୍। ଅନ୍ଲାଇନ୍ ଆବେଦନର ଶେଷ ତାରିଖ ମେ 14 ଥିଲା, ତେବେ ଆବେଦନ ତାରିଖକୁ ଜୁନ୍ 7 ଯାଏଁ ବଢ଼ାଇ ଦିଆଯାଇଛି। ଯେଉଁମାନେ ଅନ୍ଲାଇନ୍ରେ ଆବେଦନ କରିଛନ୍ତି ସେମାନଙ୍କୁ ଆଉ ଅଫ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ସେହିପରି ପିଜି କାଉନ୍ସିଲ୍ ଅଫିସ୍ ଏବଂ ବିଭିନ୍ନ ବିଭାଗରେ ଆଡମିସନ୍ ଫର୍ମ ଉପଲବ୍ଧ ହେଉଛି। ଜୁନ୍ 19 ରୁ 28 ଯାଏଁ ବିଭିନ୍ନ ବିଭାଗର ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ତେବେ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଅଧିକାଂଶ ଛାତ୍ରଛାତ୍ରୀ ନାପସନ୍ଦ କରିଛନ୍ତି। ଯେଉଁମାନେ ବି ବାହାରେ ଅଛନ୍ତି, ଦେଖନ୍ତୁ ବହୁତ ଆଉଟସାଇଡ୍ ଅଫ୍ ଓଡ଼ିଶା ଯେଉଁମାନେ ଅଛନ୍ତି ସେମାନେ ବି ଏଇଠି ଆସିକି ପକେଇବା ଭାରି କଷ୍ଟ। ଏହା ଫଳରେ ୟୁନିଭର୍ସିଟିକୁ ଯେଉଁ ପ୍ରକାର ଟ୍ୟାଲେଣ୍ଟର ପିଲା ଆସିବା କଥା ଆମେ ଭାବୁଛୁ ସେଇ ମାତ୍ରା କମିଯିବ। ଏଇ ଜିନିଷଟା ଉତ୍କଳ ୟୁନିଭର୍ସିଟିରେ ହେଉନି, ଓନ୍ଲି ଓଡ଼ିଶାରେ ହେଉନି କି ଇଣ୍ଡିଆରେ ହେଉନି, ସବୁଆଡ଼େ ଚାଲିଛି। ଅଲ୍ ଓଭର୍ ୱାର୍ଲଡ ହ୍ୟାକିଂ ଜିନିଷଟା ଅଛି। ଆମେ ସବୁବେଳେ ଆମ ଯେଉଁ ସିଷ୍ଟମ୍ ତିଆରି କରୁଛେ ତାକୁ ଏତେ ଷ୍ଟ୍ରଙ୍ଗ୍ କରିବା ଦରକାର ଯେମିତି କୌଣସି ହ୍ୟାକର୍ ତା ଭିତରେ ପଶିପାରିବେନି। 2011-12 ଶିକ୍ଷାବର୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନ୍ଲାଇନ୍ ଆଡମିସନ୍ ହୋଇ ଆସୁଥିଲା, ତେବେ ୱେବ୍ସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚଳିତ ବର୍ଷ ଅଫ୍ଲାଇନ୍ରେ ଆଡମିସନ୍ ଲାଗି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହିତ ଜଗଦୀଶ ଦାସ, ଓଟିଭି। ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଇଁ 2 ବର୍ଷ ଥିଲା ପରୀକ୍ଷାର ବର୍ଷ। ଡିକ୍ୟୁ କୋଟା କେଳେଙ୍କାରୀ, ଜଣ୍ଡିସ୍, ପାନୀୟ ଜଳ ଯୋଗାଣ ଭଳି ପ୍ରସଙ୍ଗକୁ ନେଇ ଅଡୁଆରେ ପଡ଼ିଥିଲେ ପୁଷ୍ପେନ୍ଦ୍ର। ଏହି ଅଡୁଆ ଏବେ ବି ଯାଇନି। ବିଭିନ୍ନ ସହରରେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି, ଆହାର ଯୋଜନା ବି ଚାଲିଛି, ହେଲେ ମନ୍ତ୍ରୀଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ଅନେକ। ଆଜି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡରେ ପୁଷ୍ପେନ୍ଦ୍ର ନବୀନଙ୍କ ଫୋର୍ଥ ଟର୍ମରେ ଗୁରୁତ୍ୱପୂର୍ଣ୍ଣ ନଗର ଉନ୍ନୟନ ବିଭାଗ ମିଳିଥିଲା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ। ନବୀନଙ୍କ ଥାର୍ଡ ଇନିଂସରେ ଅଧାରୁ ଡ୍ରପ୍ ହୋଇଥିବା ପୁଷ୍ପେନ୍ଦ୍ରଙ୍କ ଆଗରେ ଚ୍ୟାଲେଞ୍ଜ ବି ଥିଲା ଅନେକ, ଖାସ୍ କରି ସମସ୍ତ ମହାନଗରରେ ଫ୍ଲାଇଓଭର ନିର୍ମାଣ, ଭୂତଳ ରାସ୍ତା, ମଡ୍ୟୁଲାର ସ୍ପାଇୱାକ୍ ନିର୍ମାଣ, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର କଲୋନି, ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ବିଜେଡିର ଏହିସବୁ ନିର୍ବାଚନୀ ପ୍ରତିଶ୍ରୁତି ପାଳନର ରୋଡ୍ମ୍ୟାପ୍ ପ୍ରସ୍ତୁତ କରୁଥିବା ବେଳେ ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ବିବାଦ ଘେରକୁ ଆସିଲା ନଗର ଉନ୍ନୟନ ବିଭାଗ। ଟାସ୍କଫୋର୍ସ ରିପୋର୍ଟ ଅନୁସାରେ ବେଆଇନ ଭାବେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରେ ମନ୍ତ୍ରୀ, ନେତା ଓ ଅଫିସରଙ୍କୁ ବଣ୍ଟା ଯାଇଥିଲା ଘର। ଡିକ୍ୟୁ ଝଡ଼ ଥମି ନଥିବା ବେଳେ ସମ୍ବଲପୁର ସମେତ ରାଜ୍ୟର ଅନ୍ୟ କିଛି ସହରରେ ଜଳ ହେଲା ଜହର। ଜଣ୍ଡିସରେ ଆକ୍ରାନ୍ତ ହେଲେ ଶହ ଶହ ରୋଗୀ। ସମ୍ବଲପୁରରେ 30ରୁ ଅଧିକଙ୍କ ଜୀବନ ବିଗଲା। ପରେ କଟକ ଓ ଭୁବନେଶ୍ୱରରେ ମଧ୍ୟ ଜଣ୍ଡିସ ପୁଷ୍ପେନ୍ଦ୍ରଙ୍କ ଚିନ୍ତା ବଢ଼ାଇଥିଲା। ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଅନ୍ତତପକ୍ଷେ ପିଇବା ପାଣି ଯୋଗାଇ ଦିଆଯିବ ତା ପାଇଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଭାବରେ ଆମେ ରାଜ୍ୟର 24ଟି ହଟ୍ସ୍ପଟ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତା ପାଇଁ ଯାହା ଯାହା
ଆବଶ୍ୟକତା ରହିଛି ପ୍ରକଳ୍ପ ତିଆରି କରିବା ଏବଂ ଲୋକଙ୍କୁ ପାଣି ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ତ୍ୱରାନ୍ୱିତ କରାଯାଉଛି। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ବି ନଗର ଉନ୍ନୟନ ବିଭାଗ ସେତେ ସଫଳତା ପାଇନାହିଁ। ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଥିଲେ ବି ଡ୍ରେନେଜ୍ ଓ ସ୍ୱରେଜ୍କୁ ନେଇ ରାଜଧାନୀବାସୀ ନାକେଦମ ହେଉଛନ୍ତି। ରାଜ୍ୟର ବିଭିନ୍ନ ସହରର 100 ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି। ତଥାପି ରାଜ୍ୟର ପ୍ରାୟ ସବୁ ସହରରେ ପାନୀୟ ଜଳ ସମସ୍ୟା ପାଲଟିଛି। ତେବେ କିଛି ସହରରେ ସିଟି ବସ୍ ଗଢ଼ିଥିବା ବେଳେ ଭୁବନେଶ୍ୱରରେ ଫ୍ଲାଇଓଭର ନିର୍ମାଣ ଶେଷ ହୋଇଛି। ରାଜ୍ୟର ପ୍ରମୁଖ ସହରରେ ଆରମ୍ଭ ହୋଇଛି ଆହାର ଯୋଜନା। ତେବେ ବିରୋଧୀଙ୍କ ନଜରରେ ପୁଷ୍ପେନ୍ଦ୍ରକୁ ମିଳୁଛି କେତେ ମାର୍କ ଶୁଣନ୍ତୁ। ଦଳୀୟ ଲୋକେ ବିଜୁ ଜନତା ଦଳର ଅଧିକାଂଶ ଲୋକେ ସଂଶ୍ଳିଷ୍ଟ ହୋଇଛନ୍ତି ସିଡିଏ ବିଡିଏ ଘର ଆବଣ୍ଟନ ଏ ପ୍ରକ୍ରିୟାରେ ଏବଂ ଅଧିକା ମନ୍ତ୍ରୀମାନେ ହାତେଇ ନେଇଛନ୍ତି। ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନଗର ଉନ୍ନୟନ ବିଭାଗ ତରଫରୁ କେବଳ ମନ୍ଥର ହୋଇନାହିଁ, ପୁରା ଚପେଇ ଦିଆଯାଇଛି ଏବଂ ଆଗକୁ ବଢ଼ିପାରୁନାହିଁ ଏହାର ଆକ୍ସନ ନେବା ପାଇଁ। ଅନେକ ସମସ୍ୟା ରହିଛି। ଦେଖନ୍ତୁ, ପାଇପ୍ ପୁରୁଣା ପାଇପ୍ ଯେଉଁ ପାଇପ୍ ବାଟ ସପ୍ଲାଏ ହେଉଛି ସେ ପୁରୁଣା ପାଇପ୍ କେବେକାର ପାଇପ୍ ସେ ପାଇପ୍ କେବେ ଆଜି ପର୍ଯ୍ୟନ୍ତ ଚେଞ୍ଜ ହୋଇପାରିଲାନି। ଜଣ୍ଡିସ୍ ଉତ୍କଟ ଭାବରେ ଦେଖାଦେଇଛି। ଏସବୁ ଯେତେବେଳେ ସମାଧାନ କରିପାରିନାହାନ୍ତି, ଆପଣ ସେଇଠୁ ଦେଖିପାରିବେ ନଗର ଉନ୍ନୟନ ଡିପାର୍ଟମେଣ୍ଟ କେତେ ସଫଳତା ହାସଲ କରିଛି। ଟୋଟାଲି ଫେଲିୟର ମୁଁ ତ କହିବି, ଟୋଟାଲି ଫେଲିୟର। ଇଏ ଥିଲା ପୁଷ୍ପେନ୍ଦ୍ରଙ୍କ 2 ବର୍ଷର ରିପୋର୍ଟ କାର୍ଡ। ତେବେ ଆଗକୁ ଥିବା ଚ୍ୟାଲେଞ୍ଜକୁ ସେ କେମିତି ସାମ୍ନା କରୁଛନ୍ତି ଆଉ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି। ମନ୍ତ୍ରୀ ପୁଷ୍ପେନ୍ଦ୍ରଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ର ଜନତା, ଆସନ୍ତୁ ଦେଖିବା। ଧର୍ମଗଡ଼ ନାମରେ ନାମିତ ଗୋଟେ ଇଲେକ୍ଟ୍ରିକାଲ ଡିଭିଜନ ଧର୍ମଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ହେଲା, କିନ୍ତୁ ଦୁଃଖର ବିଷୟ, ଜଣେ ଟାଣୁଆ ମନ୍ତ୍ରୀ 3 ଥର ବିଧାୟକ ହେଇ ମଧ୍ୟ ସେ ଡିଭିଜନ ଅଫିସଟି ଏପର୍ଯ୍ୟନ୍ତ ଧର୍ମଗଡ଼ ଆସିପାରିଲା ନାହିଁ। ଜେନେରେଟର ହଉ ବା ଅନ୍ୟାନ୍ୟ ସୁବିଧା ଆନୁଷଙ୍ଗିକ ବ୍ୟବସ୍ଥା ହଉ, ଏସବୁର ବ୍ୟବସ୍ଥା କରିକି ସେ ଯେଉଁ ସୁବିଧା ବର୍ତ୍ତମାନ ଲୋକ ପାଇଛନ୍ତି ସେଥିପାଇଁ ଅନ୍ତତ ଅନେକ ଦିନର ସମସ୍ୟାରୁ ସେମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ପ୍ରୋବ୍ଲେମ ରହୁଛି ସାର୍, ମାନେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ, ଯାହାଦ୍ୱାରା କି ମାନେ ଯେତେ ସବୁ ମାନେ ଫିମେଲ ପର୍ସନ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ ହେଉଛି ଯିବା ଆସିଲା ବେଳେ, ଆଉ ଡ୍ରେନେଜ୍ ସିଷ୍ଟମ ମଧ୍ୟ ନାହିଁ। ଯଦି ରେଟ୍ ଅଫ୍ ଡେଭଲପମେଣ୍ଟକୁ ଯଦି କାଲକୁଲେସନ କରାଯାଏ ତାହେଲେ ଧର୍ମଗଡ଼ର ରେଟ୍ ଅଫ୍ ଡେଭଲପମେଣ୍ଟ ବହୁତ ବଢ଼ିଆ ଅଛି। ଆପଣ ରାସ୍ତାଘାଟ ଦେଖନ୍ତୁ, ସହର ବିଜୁଳିକରଣ ଦେଖନ୍ତୁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଦେଖନ୍ତୁ। ପାଣି ବିଜୁଳି ଭଳି ମୌଳିକ ସମସ୍ୟାର ସମାଧାନ ଦାବିରେ ମାଲକାନଗିରିରେ ଜିଲ୍ଲା କଂଗ୍ରେସର ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ଡାକରା। ଆନ୍ଦୋଳନର ପ୍ରଥମ ଦିନରେ ଆଜି କଂଗ୍ରେସ କର୍ମୀମାନେ ମାଠିଆ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ବାସଭବନରୁ ପାଣି ଓ ଟେଲିଫୋନ୍ ସଂଯୋଗ କାଟି ଦେଇଛନ୍ତି। ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। କେଉଁଠି ମାଠିଆ ଭାଙ୍ଗୁଛି ତ ପୁଣି କେଉଁଠି ସରକାର ବିରୋଧୀ ନାରାରେ କମ୍ପୁଛି ପରିବେଶ। ପାଣି, ବିଜୁଳି, ରାସନ କାର୍ଡ ସମସ୍ୟା ଭଳି 4 ଦଫା ଦାବିକୁ ନେଇ ମାଲକାନଗିରିରେ ଇଏ କଂଗ୍ରେସର ଗର୍ଜନ। କାନ୍ଧରେ ଗଇନ୍ତି ଧରି ଆନ୍ଦୋଳନର ପୂର୍ବଭାଗରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଲୋକଙ୍କ ପାଇଁ ପାଣି ବିଜୁଳି ନାହିଁ ତ ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କ ପାଇଁ ବି ପାଣି ବିଜୁଳି ବନ୍ଦ, ଏଭଳି ସ୍ଲୋଗାନ ଦେଇ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ ସରକାରୀ ବାସଭବନକୁ ଯାଇଥିବା ପାଣି ଓ ଟେଲିଫୋନ୍ ସଂଯୋଗ ବି କାଟି ଦେଇଛନ୍ତି। ପାନୀୟ ଜଳ ଏବଂ ବିଦ୍ୟୁତ୍ କାଟକୁ, ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଆଜି ମାଲକାନଗିରି ଜିଲ୍ଲାବାସୀ ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ରାଜରାସ୍ତାରେ ଓହ୍ଲାଇଛନ୍ତି, ଅର୍ଥନୈତିକ ଅବରୋଧ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ପ୍ରତ୍ୟେକ ଘରକୁ ବିଜୁଳି ଏବଂ ପାଣି ଯୋଗାଇ ଦିଆଯାଉଛି ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଏପଟେ ଲୋକଙ୍କ ସମସ୍ୟାକୁ ନେଇ ବିଜେଡି ବି ପଛରେ ନାହିଁ। ସାଂସଦ ବଳଭଦ୍ର ମାଝୀ ମାଲକାନଗିରି ସମେତ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟାକୁ ନେଇ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏଥିସହ ମାଲକାନଗିରି ବନ୍ଦ ପ୍ରସଙ୍ଗରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ବଳଭଦ୍ର। ଘେରଉ କରିବେ, ଡେମୋନ୍ଷ୍ଟ୍ରେସନ କରିବେ, ରାସ୍ତା ଉପରେ ଗଡ଼ିଯିବେ, ଇଏ କ'ଣ ରାଜନୀତି? ସେ କହିଲେ ଯେ ଯଦି ରେଲୱେ ଲାଇନ୍ ନ ଆଣିବି ମୁଁ ସେଇ ଏରିଆ ପାଇଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ୟୁପିଏ ଗଭର୍ଣ୍ଣମେଣ୍ଟର ସରକାର ଥିଲା, ସେଇଥିରେ ସେ ସାଂସଦ ଥିଲେ, ଏତେ ବଡ଼ ପ୍ରତିଜ୍ଞା ଗୋଟେ କଲେ, ରେଲୱେ ଲାଇନ୍ ତ ଆଣିପାରିଲେନି। କଂଗ୍ରେସର ଏହି ବନ୍ଦ ଡାକରା ଯୋଗୁଁ ଆଜି ଦିନ ତମାମ ମାଲକାନଗିରିରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସେପଟେ ଜିଲ୍ଲା ପ୍ରଶାସନ କହିଛି ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ପ୍ରତିନିଧିମାନଙ୍କ ସାଥିରେ ଆଲୋଚନା ଜାରି ରଖିଛେ ଏବଂ ଯାହା ଯେଉଁଠି ଯେଉଁ ସମୟରେ ଯାହା ସମସ୍ୟା ଅଛି ସେ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ, ଏହାକୁ ତାଙ୍କୁ ଅବଗତ କରିଛେ। ମାଲକାନଗିରିରୁ ଜିତେନ୍ଦ୍ର ବେହୁରା ଓ ନୂଆଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।
कटक एसीबी स्कूल ऑफ नर्सिंग जड़े चतुर्थ वर्ष छात्री को अध्यक्षक दुर्व्यवहार अभियोग नर्सिंग छात्री कार्य बंद आंदोलन एक घटना प्रतिवाद में छात्री माने आज एक रैली रे आसी मेडिकल सुपरिटेंडेंट को भेटिले अध्यक्ष विरोध में दृढ़ कार्यानुष्ठान से माने दावी करछन्ते अभियोग अनुयायी गत 7 तारीख दिन अध्यक्ष जड़े छात्री को जातियाण आक्षेप कर दुर्व्यवहार प्रदर्शन करते एपरिक माड़ मार्थिबा मध्य अभियोग होछि गतकाल एने छात्री माने अधीक्षक को भेटी अभियोग करते भी कौन कार्यानुष्ठान नहीपार आजठू कार्य बंद आंदोलन आरंभ करछन्ते तबे ए संपर्क में नर्सिंग स्कूल अध्यक्ष किंबा अधीक्षक प्रतिक्रिया मिली पार नहीं लेट हम आटेंडेंस पड़िया से आबसेंट पकईदे प्लस आम स्टाइपेंड काटे से अधा खाई उठी उठिकी खोसा कर नाला जस्ट चुट्टी बांधि प्रेजेन्ट पकड़ा से टाइम प्रिंसिपाल पछपटू आसिकी से चुट्टी झिंकी जबडा दिथर मारे आठ स्क्राच कर आम दाबी पूरण पर्यटन आम उठबुन आम ड्यूटी जीवन आम प्रिंसिपाल को बदली कर सहित स्टूडेंट मान को हाथ उठी एग्नेशन कथा स्वप्न संघर्ष आ सफलता मात्र कई दिन में बॉलीवुड रे सफलतार कहानी लिखिंट ओडिशार विक्रम स्वाई एवं हिंदी फिल्म रे कोरियोग्राफर भाव तैयारी करजर परिचय बड़ कथा अभिनेता टाइगर श्रॉफ से बनी जाती डांस गुरु नमस्कार ओडिशा मैं हूँ टाइगर श्रॉफ और यहाँ मेरा पार्टनर मेरा दोस्त मेरा भाई मेरा टीचर बैठा मेरे साथ विक्रम स्वाई बॉलीवुड रो नामी दामी स्टार को सहित ओडिया पुओ विक्रम स्वाई हिंदी फिल्म इंडस्ट्री रो नुआ डांसिंग सेंसेशन टाइगर श्रॉफ को विक्रम सिखाउ छंती डांसिंग स्टेप एक्ट्रेस श्रद्धा कपूर भी तांको थारु सिखु छंती डांस फाइट और स्टंट रे भी माहिर विक्रम सुनंतु विक्रम को ने टाइगर और श्रद्धा कौन कहउ छंती जैसे आप जानते हो आपका गांव का हीरो है और मेनली भी मेरा हीरो है मुझे डांस कराता है मुझे जिम्नास्टिक कराता है फाइट कराता है हम साथ में शूटिंग करते हैं मेरा सबसे बड़ा सपोर्ट मेरा पूरी टीम में यही है विक्रम का संघर्ष जीवन सहित लड़ार प्रयास आरंभ होता गंजाम अंतरी गांव पिलादिन डांस प्रति विक्रम आकर्षण सप्तम फेल पर कम सुरत गले विक्रम सेठारु मुंबई ग्यारेज कम टाइम बाहर कर नृत्य शिखुले विक्रम दृढ़ इच्छाशक्ति विक्रम आनी सफलता एवं से मायानगरी कोरियोग्राफर और स्टंटमैन हीरोपंथी किक हमतुम अलीज वेल भली फिल्म रो असिस्टेंट कोरियोग्राफर भाबे काम करिसंती विक्रम विक्रम को सफलता कुने परिवार ओ गां लोके भी बेस गर्वित से बहुत परिश्रम कला किंतु परिश्रम कला भितरे प्रभु भगवान तार परिश्रम रो फल ताको देइछंती बहुत खुशी लगुच्छी आम एत मेहनत कर कम बयस उपर गला बहुत खुशी लगुच बहुत गर्व महसूस ग्रामर विक्रम स्वाई एणु से सफलतापाई अन्न मान आदर्श बनी ग्रामपाई गर्व बनी अंतरी गांव कैमेरा पर्सन टुटु बेहरा प्रकाश पट्टनायक ओटी विरोधी चाप आगे मुंड नुआईले सरकार सर्वदल बैठक को आसिले मुख्यमंत्री तथापि बाहर लानी निष्कर्ष 2015 राज्य में बढ़ी अपराध बलात्कार मामला 13% वृद्धि विधानसभा उपस्थापित है गृह विभाग श्वेतपत्र विरोधी समालोचना खणि निलामी में विलंब नहीं राज्य को दोष देला केन्द्र कहला जंगल और परिवेश मंजूरी लगे ठिक समय आवेदन राज्य सरकार खंडन प्रकाश पाइला आईएएस रिजल्ट दिल्लीर टीना डाबी टप्पर 26 रैंक में ओडिशार दिव्यज्योति परिडा सिविल सर्विस रे मोट 1078 जन कृतकार्य एथर अफलाइन रे हेबो उत्कल विश्वविद्यालय एडमिशन सप्ताह को मध्ये द्वितीय थर वेबसाइट हैक परे कर्तृपक्षों निष्पत्ति जून 7 जाए बढ़ला आवेदन तारीख इच्छाधीन कोटाठू पानीय जल जंडिस नगर उन्नयन विभाग को नाकेदम कर समस्या उपरे समस्या देखिले मंत्री पुष्पेन्द्र सिंहदेव रिपोर्ट कार्ड गंजाम अंतरी गांव मायानगरी मुंबई बॉलीवुड कोरियोग्राफर और स्टंटमैन भाव बढ़ुच्ची विक्रम स्वाई ख्याति साजिले टाइगर श्रॉफ और श्रद्धा कपूर डांसिंग गुरु
ବୁଲେଟିନ୍କୁ ଏଠାକୁ ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ ଓଡ଼ିଶା ଟିଭି .in। ନମସ୍କାର।